ଆଇ ଦେଖନ୍ତୁ ମୋତେ ବହୁତ ଛାତ ଉପରେ ଖୁଲେ ଖୁଲେ ଉଡ଼ିଛି। ତ ଦେଖନ୍ତୁ ଏବେ ଛାତକୁ ଆପଣ ଦେଖନ୍ତୁ କେମିତି ଦେଖାହେଉଛି। ଦେଖନ୍ତୁ ମୁଁ ଟୋଟାଲ ରୂପଟାକୁ ବି ଦେଖିଦେଉଛି। ମୋତେ ବହୁତ ଭଲ ଲାଗେ ଛାତ ଉପରେ ଡ୍ୟାନ୍ସ କରିବା ପାଇଁ। ମୋତେ ବହୁତ ଛାତ ଉପରେ ମୋତେ ବହୁତ ଏନ୍ଜୟ ଫୁଲ ଉଡ଼େ କାରଣ ଛାତ ଉପରେ ବହୁତ ଭଲ ଲାଗେ ମୋତେ ଦେଖିବା ପାଇଁ। ତ ଦେଖନ୍ତୁ ଆକାଶକୁ ଆପଣ ଦେଖନ୍ତୁ ଦେଖନ୍ତୁ ମୋ ଦିଦି ନାଚୁଛି। ଭଲ ଲାଗେ ପାଣି ସେପଟେ ଗୋଟେ ଆମର ପଡ଼ୋଶୀ ସେ ଆମ୍ବ ଫୁଟିଲାରେ ବ୍ୟସ୍ତ ବର୍ଷା କିଛି ମାଲୁମ ଦେଖନ୍ତୁ। ତମର ଗୋଟେ ଭାଇ ସିଏ ବି ମୋ ସାଙ୍ଗରେ ଟକ୍କର ଦେଇକି ଭିଡ଼ିଓ କରୁଛି। ମୁଁ କରୁ ଭାଇ ହାଏ ହାଏ ଆପଣ ମାନେ ବି ଦେଖୁଥାନ୍ତୁ ତମେ ଟିକେ ହାଏ କରିଦିଅ ହାଏ ଦେଖିଲେ ତ ଏଇଟା ଆମ ଦେଖନ୍ତୁ ନୂଆ ଟିଭି ଗୋଟେ ଲାଗିଛି। ଦେଖ ଆମର ଗୋଟେ ଭାଇ ସେ ତଳେ ଅଛି ତ ଗୋଟେ ବର୍ଷା ହେଲେ ତାକୁ ଆମ୍ବ ଫୁଟିବାକୁ ବହୁତ ଭଲ ଲାଗେ। ତ ସେ ଆମ୍ବ ଫୁଟିଲା ଦେଖନ୍ତୁ ଆଜି ବହୁତ ହିଁ କୁଆ ପଥର ପଡୁଛି। ଦେଖନ୍ତୁ ଆମ୍ବ ପୁରା ଗଦା ହେଇଛି କୁଆ ପଥର ଦେଖନ୍ତୁ। ହଁ ମୋତେ କୁଆ ପଥର ଆଜି ଯେମିତି କହିବୁ ଯେ ଗୋଟେ ବର୍ଷା ବି ଏତେ ଜୋରସେ ହୁଏ ନା ଆଜି କୁଆ ପଥର ପଡ଼ିଛି। ମୁଁ ଆଜି ବହୁତ ଖୁସି ଅଛି କୁଆ ପଥର ପଡ଼ିବାରେ। ତ ଯେତିକି ଖୁସି ଅଛି ସେତିକି ଦୁଃଖ ଅଛି। ତ ଯିଏ ଯାଉଥିବ ତାଙ୍କ ବାପୁଙ୍କୁ ଚାହା ବର୍ଷା ତ ମୁଁ ଏତିକି କହୁଛି ଯିଏ ଯିଏ ରହୁଛନ୍ତି ସେ ଭଲ ରୁହନ୍ତୁ ଏତିକି କହୁଛି। ଟିକେ ରୁହନ୍ତୁ ଦେଖନ୍ତୁ ଆମର ଯେଉଁ ତାର ଲାଗିଲା ସେ ଖାଲି ପୁରା ଖାଲି ଇଏ ଗୁଡ଼ା କହୁଛି ମୁଁ ଆଜି ମୋ ନିଜର ଚେହେରା କହୁଛି ନା କାରଣ ମୋତେ ବହୁତ ହିଁ ଭଲ ଲାଗେ ବର୍ଷାରେ। ତ ବର୍ଷାରେ ହିଁ ପପୁଡ଼ି ଖାଇବାକୁ ତ ବହୁତ ଭଲ ଲାଗେ ତ ବହୁତ ଏନ୍ଜୟ ସମସ୍ତଙ୍କ ପାଇଁ ବର୍ଷା ଦିନଟା ହିଁ ବହୁତ ଭଲ କି କିଛି କିଛି ଲୋକ ଅଛନ୍ତି ବର୍ଷା ଦିନ ଥଣ୍ଡା ଧରେ ତ ତାଙ୍କ ପାଇଁ ଟିକେ ଖରାପ ତ ନହେଲେ ଆମ ପାଇଁ ବହୁତ ଭଲ। ବର୍ଷା ଦିନ ହେଉଛି ମୋ ପାଇଁ ପୁରା ଲଭ୍ ୟୁ ବର୍ଷା ଇଜ୍ ମାଇ ଲଭ୍ ୟୁ। ଯାଉଛି ମାମା ଡାକିଲେଣି ତ ମୋତେ ଯିବାକୁ ପଡ଼ିବ ସେଠି ବସ ତ ସେ ଗୋଟେ ରାକ୍ଷା ଶୁଣି ଆମ୍ବରେ ଖାଲି ତାର ଖାଲି ମାତି ଅଛି ଖାଲି ଆମ୍ବ ସେ ଖାଲି ଟିକେ ଟିକେ ଥରେ ଆମ୍ବ ଖାଏ।